ହସ୍ପିଟାଲରୁ ଶିଶୁ ଚୋରି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ ଆସିଛି। ଏରସମା ଥାନା ରହିତ ସାହିର ଚନ୍ଦ୍ରମ ସ୍ୱାଇଁ ତାଙ୍କର ତିନି ବର୍ଷର ନାତିଙ୍କୁ ନେଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ନାତିଙ୍କ ଦେହ ଭଲ ହୋଇଥିଲେ ମଧ୍ୟ ଚନ୍ଦ୍ର ମେଡିକାଲ ଆଶ୍ରୟସ୍ଥଳୀରେ ରହି ଆସୁଥିଲେ। ଗୁରୁବାର ଚନ୍ଦ୍ରମା ଶିଶୁପୁତ୍ରକୁ ଛାଡ଼ି ପାଖକୁ ଯାଇ ଫେରିବା ପରେ ନିଜ ନାତିକୁ ପାଇନଥିଲେ। ପରେ କେହି ଜଣେ ବ୍ୟକ୍ତି ଶିଶୁଟିକୁ ସାଙ୍ଗରେ ନେଇଯାଉଥିବାର ସିସିଟିଭିରେ ଦେଖିବାକୁ ମିଳିଛି, ଯାହାକୁ ଆଧାର କରି ଶିଶୁର ଜେଜେମା ଜଗତସିଂହପୁର ଥାନାରେ ପିଲା ଚୋରି ନେଇ ଏତଲା ଦାୟର କରିଛନ୍ତି। ତେବେ ଚିକିତ୍ସାଳୟ ପରିସରରେ ସିକ୍ୟୁରିଟି ବ୍ୟବସ୍ଥା, ପୋଲିସ ଆଉଟପୋଷ୍ଟ ଥାଇ କିଭଳି ପିଲା ଚୋରି ହେଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଲାକୁ ଆଣିକିରି ମୁଁ ମେଡ଼ିକାଲ ଆସିଥିଲି, ଥଣ୍ଡା ଜ୍ୱର ହୋଇଥିଲା। ତାପରେ ସେମାନେ ଆଉ ମେଡ଼ିସିନ ଦେଇ ବିଦାକ ନ କରିକି ରଖିଲେ ଆମ 4 ମାସ ନାତିକି ମୋତେ। ତାପରେ ନାତି ଚୋରି ହୋଇଗଲା, ଆଉ ମେଡ଼ିକାଲ ଧରିବିନି, କାହୁ ଧରିବି। ପିଲା ଚୋରି ହୋଇଛି ବୁଧବାର ଦିନ ସକାଳ 8ରୁ 9ଟାରେ ଦିନରେ, ସେଠି ପୁଣି ସିକ୍ୟୁରିଟିମାନେ ଥିଲେ। ପିଲାକୁ ନେଇକି ତ ରୋଡ଼କୁ ଗଲା ଆଉ ଧରିକିରି, ଆଉ କହୁଛନ୍ତି ସାଇକେଲରେ ବସେଇକି ନେଇକି ଯାଇଛି ଆଉ, ଲୋକ ତ କହୁଛନ୍ତି ଆଉ। ପିଲା ସେ ବରା ଦେଇକିରି କ'ଣ ନେଇଗଲା ଆଉ କହୁଛନ୍ତି ଆଉ। ବାବୁଙ୍କୁ ଜଣେଇଛି, ଯେଉଁ ଦିନ 8ରୁ 9ଟାରେ ନାତି ଚୋରି ହେଲା ବାବୁଙ୍କ ପାଖକୁ ଆସିଛି ମେଡ଼ିକାଲ ଲୋକ ସହ ଏଡିଏମ୍ ସହ, କାହିଁ କେଉଁଠି କିଏ ବୁଝିଲାଣି କ'ଣ ବା, ସେମିତି ତ ଚାଲିଛି ଆଉ, ଏମିତି ଖୋଲାଖୋଳି କରୁଛନ୍ତି, କ'ଣ କରିବେ କେ ଜାଣି। ଏହା ତ ନିଶ୍ଚିନ୍ତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା, କାହିଁକି ନା ଜଗତସିଂହପୁର ଭଳି ମେଡ଼ିକାଲ ଭିତରେ, ପୁଣି ମେଡ଼ିକାଲ ଭିତରେ ସିସିଟିଭିର ବ୍ୟବସ୍ଥା ଅଛି, ସେଠି ମଧ୍ୟ ସବୁବେଳେ ଲୋକମାନଙ୍କର ଯାତାୟତ ଅଛି, ଚାଇଲ୍ଡ ଲାଇନ୍ ବି ପାଖରେ କାର୍ଯ୍ୟକାରୀ କରୁଛି, ସଖିମି ଅଛି। ୟା ପରେ ବି ଏଭଳି ଏକ ଘଟଣା ଘଟିଛି ଯାହାକି କାହାରି ଦୃଷ୍ଟିକି ଆସିନି, ତେଣୁ ଏ ଦିଗରେ ଯେତେବେଳେ ଆମେ ଜାଣିଲୁ ଏବଂ ପିଲାଟି ଯେତେବେଳେ ଚୋରି ଯାଇଛି ବୋଲି ବି ଜାଣୁଛୁ, ଆମେ ଥାନାକୁ ଜଣେଇବୁ ଏବଂ ଥାନା ଅଧିକାରୀ ଏ ସମ୍ପର୍କରେ ପଦକ୍ଷେପ ନେବେ, ଏବଂ ସେମାନେ ପଦକ୍ଷେପ ନେଲା ପରେ ଆମ ସିଡ଼ୁଲ୍ସି ତରଫରୁ ଆମେ ଯେଉଁ ପ୍ରକାର ବିହିତ ବ୍ୟବସ୍ଥା କରାଯିବା କଥା ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିବୁ।